ଆମେ ବଲ୍ ଡାକରା ଦେଇଛୁ ସେଇଥିପାଇଁ ମମତା ମେହର ପାଇଁ, ଏ ଦରଦାମ ପାଇଁ, ଯୋଡ଼ା ପଏଣ୍ଟ ଆମର ଇସ୍ୟୁ, ଗୋଟେ ନାରୀ ନିର୍ଯାତନା, ମମିତା ମେହରର ଯେଉଁ ହତ୍ୟା, ତା ମାନେ ଯେଉଁମାନେ କରିଛନ୍ତି ଜେଲ୍କୁ ଯିବା, ଖାଲି ଗୋବିନ୍ଦକୁ ପଠାଇଦେଲେ ହେବନି, ଅନ୍ୟ ଯେଉଁମାନେ ସହଯୋଗୀ, ଯେଉଁମାନେ ସେଠିକି ଯାଉଥିଲେ, କୁଞ୍ଜ କରୁଥିଲେ, କୁଷ୍ଠ ହେଇକି ନାଚୁଥିଲେ, ବଇଁଶି ବଜାଉଥିଲେ, ବେଡ଼ ପକେଇକି ଶୁଆଉଥିଲେ, ଆକ୍ସନ୍ ଦେବା ଦରକାର। ତାହା ନହେଲେ ଆମର ଓଡ଼ିଶା ବନ୍ଦ ପରେ ପଞ୍ଚାୟତକୁ ଚାଲିବ ଆନ୍ଦୋଳନ, ପ୍ରତି ପଞ୍ଚାୟତରେ ଆମେ ଘେରଉ କରିବୁ, ବ୍ଲକ ଘେରଉ କରିବୁ, ସବ୍ଡିଭିଜନ ଘେରଉ କରିବୁ, ଜିଲ୍ଲା ଘେରଉ କରିବୁ। ସୋନିଆ ଗାନ୍ଧୀକି, ରାହୁଲ ଗାନ୍ଧୀକି ଆଣିକିରି 2 ଲକ୍ଷ ଲୋକରେ ଗୋଟେ ଜାନୁଆରୀ 1 ୱିକ୍ରେ ଗୋଟେ ବିରାଟ ମିଟିଂ କରିବାର ବ୍ୟବସ୍ଥା ଅଛି।